ଥମୁନି ଖଣି ଚୋରି। ଗଚ୍ଛିତ ଲୁହାପଥର ଗୁଣ୍ଡ ଉପରେ ଖଣି ମାଫିଆଙ୍କ ରାଜ। ଖଣି ବିଭାଗ ପ୍ରଶାସନ ନିଦା ବିଷ୍ଣୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ନୟାଗଡ଼ ରେଳ ସାଇଡିଂ ନିକଟରେ ଗଚ୍ଛିତ ଥିବା ଲୁହାପଥର ଉପରେ ଖଣି ମାଫିଆମାନେ କବ୍ଜା କରି ଚୋରା ଚାଲାଣ କରୁଥିବା ଜଣାପଡ଼ିଛି। ସେ ଗଚ୍ଛିତ ଲୁହାପଥର ଷ୍ଟକ୍ରୁ ଦିନରାତି ପରିବହନ ହେଉଛି। ଗତ 27 ଡିସେମ୍ବର ମାସ 2024ରେ ଉକ୍ତ ଷ୍ଟକ୍ରୁ ଲୁହାପଥର ବୋଝେଇ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାମେବାରୀ ପୋଲିସ ସଦଳ ବଳେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଲୁହାପଥର ବୋଝେଇ ହେଉଥିବା ତିନୋଟି truck number TS 34 T 2277, TS 34 T B 5599, HR 38 Z 4859 ଓ ଗୋଟିଏ JCB machine number OD 04 S 9680କୁ ଜବତ କରିଥିଲା। ପୋଲିସ ଏହି ଅତର୍କିତ ଚଢ଼ାଉ ବେଳେ ଗାଡ଼ି ଓ ମେସିନ୍ ଛାଡ଼ି ଡ୍ରାଇଭର, ମେସିନ୍ ଅପରେଟର ଫେରାର ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ 2010 ମସିହାରୁ ନୟାଗଡ଼ ରେଳ ସାଇଡିଂ ନିକଟ ନୟାଗଡ଼ ପଳାସପଙ୍ଗା ରାସ୍ତା କଡ଼ରେ ଥିବା ଏକ ପ୍ଲଟ୍ରେ ଲୁହାପଥର ଗୁଣ୍ଡ ଏକ ରପ୍ତାନିକାରୀ ସଂସ୍ଥା ପକ୍ଷରୁ ଗଚ୍ଛିତ ରଖାଯାଇଥିଲା। ସେ ସମୟରେ ଖଣି ବିଭାଗ ପକ୍ଷରୁ ଖଣି ବାହାର ଅଞ୍ଚଳରେ ଗଚ୍ଛିତ ରଖୁଥିବା ସଂସ୍ଥାର ଷ୍ଟୋରିଂ ଲାଇସେନ୍ସ ରୁଦ୍ଧ କରାଯାଇଥିଲା। ଫଳରେ ସମ୍ପୃକ୍ତ ସଂସ୍ଥା ଏହି ଲୁହା ପଥରକୁ ରପ୍ତାନି କରିନପାରିବାରୁ ସେଠାରେ ଉକ୍ତ ଖଣିଜ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଦୀର୍ଘ ବର୍ଷ ପରେ ମଧ୍ୟ ଖଣି ବିଭାଗ ଏହି ଲୁହାପଥରକୁ ଜବତ କରି ନିଲାମ କରିନଥିବାରୁ ମାଫିଆଙ୍କ ଲୋଲୁପ ଦୃଷ୍ଟି ଲୁହାପଥର ଉପରେ ପଡ଼ିଛି। ଉକ୍ତ ସ୍ଥାନରେ ବହୁ ପରିମାଣର ଲୁହାପଥର ଗଚ୍ଛିତ ଥିଲା। ଗତବର୍ଷ ଖଣି ବିଭାଗ ଉକ୍ତ ଷ୍ଟକ୍ର ଯାଞ୍ଚ କରିବାରୁ ସେଠାରେ ପ୍ରାୟ 4000 ମେଟ୍ରିକ୍ ଟନ୍ ଗୁଣ୍ଡ ଲୁହାପଥର ଥିବା ସୂଚନା ମିଳୁଛି। ତେବେ ଉକ୍ତ ଖଣିଜର ରକ୍ଷଣାବେକ୍ଷଣ ହେଉନଥିବାରୁ ତଥା ଖଣି ବିଭାଗ ନିଲାମ କରୁନଥିବାରୁ ଖଣି ମାଫିଆମାନେ ଲୁହାପଥର ଚୋରା ଚାଲାଣ କରି ମାଲେମାଲ ହେଉଥିବା ଭଳି ସରକାରଙ୍କ ରାଜସ୍ୱ ହାନି ଘଟୁଛି। ସରକାର ବଦଳିବା ପରେ ବି ଖଣି ଅଞ୍ଚଳରେ ଖଣି ମାଫିଆଙ୍କ ରାଜ ତିଳେ ମାତ୍ର ଥମି ନଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଗଚ୍ଛିତ ଲୁହାପଥର ଗୁଣ୍ଡ ଲୁଟେରାଙ୍କ ଉପରେ କେବେ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।